ଆସିଲେ ମାନେ ମାର୍କେଟରେ ଦେଖନ୍ତୁ ମାନେ ଦୀପାବଳିରେ ସବୁଠି ମାନେ ଦୋକାନ ପାଖରେ ସବୁ ବନ୍ଧା ହେଇଛନ୍ତି କଦଳୀ ଗଛ, ତାପରେ ଫୁଲ ବିକ୍ରି ଚାଲିଛି ଦୀପାବଳିରେ। ତାପରେ ସବୁ ସଜେଇଛନ୍ତି ଦୋକାନ ରେଡ଼ି ମାର୍କେ ଆସିଥିଲି ଟିକେ ବୁଲିବାକୁ ଟାଇମ୍ ପାସ୍ କରିବାକୁ ବୁଲି ମାନେ ଦିନ ଯାଇକି ମାନେ ବାଧା ଲାଗିଲା ଯେ ଶୋଇ ମାନେ 6:30ରେ ଉଠିଲି, ତାପରେ ଆସିକିରି ଇଆଡ଼େ ଆସିଲି ମାର୍କେଟରେ ଆଜି ମାନେ କାହିଁକିନା ଦୋକାନ ସବୁ ମାନେ ରେଡ଼ି ମାନେ ସଜେଇଛନ୍ତି ମାର୍କେଟଟା। ଆସିଛି ମାନେ କ'ଣ ଗୋଟେ ଖାଇକି ଯିବାକୁ ପଡ଼ିବ। ଗୁପଚୁପ ଖୋଲିନି ଆଜି ବନ୍ଦ ଅଛି, ଦୋକାନ ସବୁ ବନ୍ଦ ଅଛି। ଖୋଲା ଅଛି ତ ଯାଉଛି।